ଜୀଙ୍କର ସ୍ୱତନ୍ତ୍ର ସମ୍ମାନ ଏବଂ ସ୍ନେହ ରହିଛି ଏବଂ ଆଜି ଯେତେବେଳେ ଏଥର ଗୋଟେ ଓଡ଼ିଶାବାସୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ମୋଦିଜୀଙ୍କର ଗସ୍ତ ହେଉଛି, ଚଳିତ ଗସ୍ତରେ ଯେତେବେଳେ ନରେନ୍ଦ୍ର ମୋଦି ଏଇଟା ଉଦ୍ଘୋଷ କରିସାରିଛନ୍ତି ଯେ ଆସନ୍ତା 4 ତାରିଖ ବିଜେଡ଼ିର ଏକ୍ସପାୟାର୍ ଡେଟ୍ ହେବ ଏବଂ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜନ୍ମିତ ଜଗନ୍ନାଥ ଆଶ୍ରିତ ଜଣେ ବ୍ୟକ୍ତି ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ମାନେ ଉତ୍ସାହର ବିଷୟ, ବହୁତ ଖୁସିର ଆନନ୍ଦର ସମୟ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଲୋଗୋ ଅଛି, ଆମର ଯେଉଁ ଆମର ଦଳୀୟ ଚିହ୍ନ ଅଛି ପଦ୍ମଫୁଲ, ଏହି ପଦ୍ମଫୁଲ ଏବଂ ଆମ ଦଳର ଆମ ସମସ୍ତଙ୍କର ଗୌରବର ରଙ୍ଗ ଗେରୁଆ ରଙ୍ଗ ଏବଂ ଭାରତୀୟ ଜନତା ପାର୍ଟି ଲେଖା ହୋଇଥିବା ଓଡ଼ିଶାର କାରିଗରମାନଙ୍କର ହାତରେ ନିର୍ମିତ ଏହି ଶାଲ୍ଟି ଆଜି ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଆଣିଛୁ। ଏଇଟା ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ସାରା ଭାରତ ସାରା ଓଡ଼ିଶାର ଯୁବକମାନଙ୍କ ତରଫରୁ ଓଡ଼ିଆର ଅସ୍ମିତାର ଲଢ଼େଇ ଚଳିତ ନିର୍ବାଚନରେ ହେଉଛି, ସେଥିପାଇଁ ଓଡ଼ିଆ ଅସ୍ମିତାର ଲଢ଼େଇରେ ଆମେ ଓଡ଼ିଆ ହସ୍ତଶିଳ୍ପ ହସ୍ତତନ୍ତ୍ରରେ ନିର୍ମିତ ଏହି ଶାଲ୍ଟି ଦେଇ ଆମେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ମାଟିକୁ ଭୁବନେଶ୍ୱର ମାଟିକୁ ଲିଙ୍ଗରାଜଙ୍କ ମାଟିକୁ ସ୍ୱାଗତ କରିବୁ। ଏଇଟା ଓଡ଼ିଶାର ଓଡ଼ିଶାରେ ବହୁତ ପ୍ରକାରର ହସ୍ତତନ୍ତ୍ର ଆମେ ସମସ୍ତେ ଜାଣିଛୁ ଯେ ଏଇଠି ବିନ୍ଧାଣିମାଠୁ ନେଇକି କୋଟପାଟଠୁ ନେଇକି ସମ୍ବଲପୁରୀ ଖୋର୍ଦ୍ଧା ଏବଂ ଏହି ସମସ୍ତ ଅଞ୍ଚଳରେ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର, ବ୍ରହ୍ମପୁରରେ ମଧ୍ୟ ନିଜସ୍ୱ ହସ୍ତତନ୍ତ୍ର ଅଛି। ଏହି ହସ୍ତତନ୍ତ୍ରଟି ଓଡ଼ିଶାର ସମ୍ବଲପୁର କାରିଗରମାନେ ତିଆରି କରିଛନ୍ତି ଏବଂ ଏହି ହସ୍ତତନ୍ତ୍ରଟିର ଆଜି ଯେମିତି ଆମେ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ର ସମ୍ବଲପୁରୀ ହସ୍ତଶିଳ୍ପର ସ୍ୱତନ୍ତ୍ର ଆଦୃତି ଦେଖିବାକୁ ପାଉଛେ, ବିଶେଷ ଭାବେ ଏହା ପଛରେ ନରେନ୍ଦ୍ର ମୋଦିଜୀଙ୍କର ମଧ୍ୟ ଆଜିର ଦିନରେ ଗୋଟେ ଯୋଗଦାନ ରହିଛି। ସେ ପାର୍ଲାମେଣ୍ଟରେ ହେଉ ବା ଜାତିସଂଘରେ ହେଉ, ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉ, ସମ୍ବଲପୁରୀ ବସ୍ତ୍ର ସମ୍ବଲପୁରୀ ଗାମୁଛା ସମ୍ବଲପୁରୀ କପଡ଼ା ସମ୍ବଲପୁରୀ କୁର୍ତ୍ତା ଏସବୁ ଜିନିଷକୁ ପିନ୍ଧିବା ବା ପ୍ରଚାରିତ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ସେଥିପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଜିର ଦିନରେ ଆମେ ତାଙ୍କୁ ଏହି ଉତ୍ତରୀୟଟି ପ୍ରଦାନ କରିବୁ ଯେଉଁଟା ଓଡ଼ିଶାର ଅସ୍ମିତାର ଚିହ୍ନ।